ଦିଲ୍ଲୀ ପୁଲିସ ହାତରେ ଏମିତି ଏକ ଚୋର ଧରା ପଡ଼ିଛି, ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ଚୋର ଗତ 25 ବର୍ଷ ଧରି ଚୋରି କରିଆସୁଛି। ଚୋରି କରି କରି ଏ ଯୁବକ ଜଣକ ଭାରତଠୁ ନେଇ ନେପାଳ ଯାଏଁ କୋଟି କୋଟି ଟଙ୍କାର କୋଠାବାଡ଼ି କରିବା ସହ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। ଅଭିଯୁକ୍ତର ପରିବାର ପୂର୍ବରୁ ଉତ୍ତରପ୍ରଦେଶରେ ରହୁଥିବା ବେଳେ ଏବେ ନେପାଳରେ ରହୁଥିବା ଜଣାପଡ଼ିଛି। ପୁଲିସ ଦେଇଥିବା ତଥ୍ୟ ମୁତାବକ, ସିଦ୍ଧାର୍ଥନଗରରେ ଅଭିଯୁକ୍ତର ପତ୍ନୀ ନାଁରେ ଗେଷ୍ଟ ହାଉସ୍ ଥିବାବେଳେ ତା ନିଜ ନାଁରେ ନେପାଳରେ ହୋଟେଲ ଚାଲିଛି। ଚୋରି କରି କରି ଅଭିଯୁକ୍ତ ଲଖନଉ ଓ ଦିଲ୍ଲୀରେ ଦାମୀ ଘର କରିଛି। 2001ରୁ 2023 ମଧ୍ୟରେ ଅଭିଯୁକ୍ତ ନାଁରେ ରହିଛି ସର୍ବାଧିକ ଅପରାଧିକ। ସୂଚନା ମୁତାବକ, ଧରାପଡ଼ିଥିବା ଏହି ଯୁବକର ପ୍ରକୃତ ନାଁ ମନୋଜ ଚୌବେ। ଗତ 25 ବର୍ଷ ଧରି ମନୋଜ ନିଜ ପରିବାରଠାରୁ ଲୁଚି ଲୁଚି ଦୋହରା ଜୀବନ ବଞ୍ଚୁଥିଲା। ଭିନ୍ନ ଭିନ୍ନ ସ୍ଥାନରେ ନିଜର ଅଲଗା ଅଲଗା ପରିଚୟ ଦେଉଥିଲା। ସେ ଏକୁଟିଆ ପାଖାପାଖି 200 ଚୋରି କରିଛି। ବର୍ଷୀୟ ମନୋଜର ପରିବାର ଆଗରୁ ବି ସିଦ୍ଧାର୍ଥନଗରରେ ରହୁଥିଲା, ହେଲେ କିଛି ମାସ ହେବ ନେପାଳକୁ ସ୍ଥାନାନ୍ତର ହୋଇଯାଇଛି।